ଆଜି ଦିନଟି ମୋର ଏତେ ଖୁସିରେ କଟିଯିବ ବୋଲି ମୁଁ କେବେ ଭାବିନଥିଲି। ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା welcome କରୁଛି ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ। ତ ଯେହେତୁ ଥିଲା ଆଜି ହଜବେଣ୍ଡଙ୍କର ଅଫ୍ ଡେ, ତ ସକାଳୁ ସକାଳୁ ସିଏ ଉଠିକି ମୋତେ କହୁଛନ୍ତି କି ଚାଲ, ତମକୁ ଆଜି ରାଇରଙ୍ଗପୁରରେ ଗୋଟେ ମସ୍ତ ବାଲା କଟକ ଦହିବରା ଖୁଆଇବି। ତାପରେ ତ ମୋ ଖୁସି କହିଲେ ନ ସରେ। ଆଉ ସତରେ ସେଠି ଯାଇ ପହଞ୍ଚିଲା ବେଳକୁ ବି ମୁଁ ଜାଣିଲି, ଏ ମାଉସୀ ଜଣକ କଟକର ସାଲେପୁରର ଆଉ ସେଥିପାଇଁ ତାଙ୍କର ଦହିବରା ଏଠି ବହୁତ ଫେମସ୍। ମାଉସୀଙ୍କ ସହ କଥା ହେଲା ପରେ ଜାଣିଲି ଯେ ସେ 3 ବର୍ଷ ହେଲାଣି ଏଠି ତାଙ୍କର ଷ୍ଟଲ୍ ଖୋଲିଛନ୍ତି, ଅଥଚ ମୋତେ ହିଁ ଜଣା ନଥିଲା ଆଉ ଏ ମହାଶୟ ମୋତେ ଆଜି ନେଇକି ଯାଉଛନ୍ତି। ହେଲେ କ'ଣ ହବ, ସେ ଦହିବରା ଦେଖି ମୋ ଖୁସି ତ କହିଲେ ନା ସାର୍। ଟେଷ୍ଟ ୱାଇଜ୍ ଦହିବରାର ଟେଷ୍ଟ ବହୁତ ହି ଭଲ ଥିଲା। ତ ଯେହେତୁ ଆମର ଦହିବରାଟା ରାଗ ଥିଲା, ତ ସେଥିପାଇଁ ଗୁନଗୁନ ପାଇଁ ତାର ସ୍ପେଶାଲ ଦହିବରା ଆସି ପହଞ୍ଚି ଯାଇଥିଲା, ଯେଉଁଥିରେ କି ଥିଲା ଖାଲି ଦହିବରା ଆଉ ଟିକେ ସେଉ ଭଜା। ତାପରେ ଆମେ ସେଠୁ ଖିଆପିଆ ସାରି ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିର ପାଖକୁ, କାରଣ ବହୁତ ଦିନ ହେବ ମୋର ଆଶା ଥିଲା ଯେ ଜଗନ୍ନାଥ ମନ୍ଦିରରୁ ଟିକେ ପ୍ରସାଦ ଖାଇବି ବୋଲି। ଏବେ ଆଶାଟା ମୋର ଥିଲା ରଥଯାତ୍ରା ପାଖରୁ, ବଟ୍ ମୋ ହଜବେଣ୍ଡ ଏବେ ତାକୁ ପୁରା କରୁଛନ୍ତି। ତ ସେଠୁ ଆମେ ଅର୍ଡ଼ର ଦେଇ ବାହାରି ଆସିଥିଲୁ ମୁଢ଼ି ମିଲ୍, କାହିଁକିନା ବାଲେଶ୍ୱରିଆ ନା, ମୁଢ଼ି ନହେଲେ କେମିତି ହେବ ଯେ। ତ ଯେହେତୁ ଆଜି ରୋଷେଇବାସ କିଛି ନଥିଲା, ତ ଡିସାଇଡ଼୍ କଲି ଆଜି ଘରର ସବୁ ତକ ଲୁଗା ଆଜି ସବୁ ମୁଁ କାଚିଦେବି। ତ ଲୁଗା କଚା ସାରି ରୁମ୍ରେ ଆସି ଦେଖିଲା ବେଳକୁ ମୋ ହଜବେଣ୍ଡ ଏଠି ପୁରା ପୁରି ସିରିୟସ୍ ମୋଡ଼୍ରେ କିଛି ଦେଖୁଛନ୍ତି, ଯେଉଁଟାକି ଥିଲା ସ୍ପାଇଡର ମ୍ୟାନ୍ ମୁଭି। ତ ଠିକ୍ 12ଟା ବେଳକୁ ଯାଇକି ମୋ ହଜବେଣ୍ଡ ଯାଇକି ନେଇ ଆସିଥିଲେ ମନ୍ଦିରର ପ୍ରସାଦ। ଆଉ ପ୍ରସାଦରେ ଥିଲା ଆଜି ମିକ୍ସ ପଲାଉ, ଆଉ ତା ସାଙ୍ଗରେ ଥିଲା ଗୋଟେ ଡାଲମା, ତା ସାଙ୍ଗରେ ଥିଲା ଓଉ ଖଟା ଆଉ କ୍ଷୀରି। ଆଣ୍ଡ ସାଇଡ଼୍ ଆଇଟମ୍ରେ ଆମେ ବନେଇଥିଲୁ କାକୁଡ଼ି ଆଉ ଟିକେ ଲେମ୍ବୁ ଲଙ୍କାର ଦଳା। ପାଗରେ ମନ୍ଦିରର ପ୍ରସାଦର ଟେଷ୍ଟଟି ଏତେ ସୁନ୍ଦର ଥିଲା ଯେ କହିଲେ ନ ସରେ। ସତରେ ଆଜି ୟାକୁ ଖାଇକି ମୋ ଆତ୍ମା ତ ପୁରା ତୃପ୍ତ ହେଇଗଲା। ହଁ, ଏଇଥିପାଇଁ ଆଜି ମୋର ଦିନଟି ବହୁତ ହି ଭଲ ଯାଇଥିଲା। ଆଉ ଆଜିର ଏଇ ଖାଦ୍ୟ ସବୁ ଖାଇକି, ଯେହେତୁ ମୁଁ ଫୁଡ଼ି, ତ ମୋତେ ଏଇସବୁ ଖାଦ୍ୟ ଖାଇ ବହୁତ ହି ଖୁସି ମିଳିଥିଲା। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।